ସେଇଠୁ ତ ମୁଁ ସୁଟିଂ କରିନଥିଲି, ଅଧା ଅଧା ସୁଟିଂ କରି ତୁମକୁ ମୁଁ ସେୟାର କରୁଛି। ଦେଖିପାରୁଥିବେ କେମିତି ପ୍ଲେନ୍ କରା ଚାଲିଛି। ଦୁଇଟି ଟ୍ରାକ୍ଟର ଲାଗି ପଡ଼ିଛନ୍ତି ଜମି ପ୍ଲେନ୍ କରିବା ପାଇଁ। କାଲଟି ପକାଲଟି ହିସାବରେ ଦୁଇଟା ଟ୍ରାକ୍ଟରକୁ ବ୍ଲେଡ୍ ଟ୍ରାକ୍ଟର ବୋଲି କୁହାଯାଏ ଆମ ନିଜ ଭାଷାରେ। ଦେଖିପାରୁଥିବେ ସେ ଟ୍ରାକ୍ଟର ସହିତ ତେଲ ମାଟିକୁ ତେଲ ନିଆଯାଏ। ଆଉ ପଛରେ ମାଟିକୁ ଟ୍ରାକ୍ଟର ଲାଗି ପଡ଼ୁଛନ୍ତି କାମରେ। ମାତ୍ର ଘଣ୍ଟାଟିରେ 600 ଲକ୍ଷ ନିଅନ୍ତି। ଘଣ୍ଟାଟି 600 ଲକ୍ଷ ନିଅନ୍ତି। ମାତ୍ର 2 ଲକ୍ଷ କେତେ ଲକ୍ଷ ନିଅନ୍ତି? 1200 ଘଣ୍ଟାଟି 1200। ଏହି ଜମି ପ୍ଲେନ୍ ହେବାକୁ ମାତ୍ର 5 ଦିନ ଲାଗିବ। ବର୍ତ୍ତମାନ ଶେଷ ହେଲା ଭାଇମାନେ, ସମସ୍ତେ ନମସ୍କାର।